ଯେତେବେଳେ ଅର୍ଜୁନଙ୍କ ତୀର କର୍ଣ୍ଣଙ୍କ ବେକରେ ଲାଗିଲା, ସେତେବେଳେ କର୍ଣ୍ଣ ହାତ ଯୋଡ଼ିକିରି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ମୋ ଜୀବନରେ ମୁଁ ଭୁଲ କ'ଣ କରିଥିଲି? ଯେତେବେଳେ ଜନ୍ମ ହେଲି, ଜନ୍ମ ହଉ ହଉ ମୋ ମା ମୋତେ ଛାଡ଼ିକି ଚାଲିଗଲେ। ଯେତେବେଳେ ଗୁରୁକୁଳ ଗଲି ଶିକ୍ଷା ନେବା ପାଇଁ, ଗୁରୁଦେବ ବି ମୋତେ ଶିକ୍ଷା ଦେଲେନି। ଆଉ ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବରକୁ ଗଲି, ସେତେବେଳେ ସେଠି ସବୁ ପ୍ରକାର କ୍ଷମତା ଥାଇକିରି ବି ମୋତେ ବେଜିତ କରାଗଲା, କାହିଁକିନା ମୁଁ କ୍ଷତ୍ରିୟ ନଥିଲି। ଏବେ ଦେଖ, ମୋ ପାଖରେ ସବୁ ପ୍ରକାର ବିଦ୍ୟା ଥାଇକିରି ବି ଠିକ୍ ସମୟରେ ମୁଁ ମୋର ସବୁ ବିଦ୍ୟା ଭୁଲିଗଲି। ମାଧବ, ଏମିତି ମୋ ସହିତ କ'ଣ ପାଇଁ ହେଲା? ଶ୍ରୀକୃଷ୍ଣ କହିଲେ, ତୋ କଥା ଛାଡ଼, ମୁଁ ମୋ କଥା କହୁଛି। ଯେତେବେଳେ ମୁଁ ଜନ୍ମ ହେଲି, କାରାଗାର ଭିତରେ ଜନ୍ମ ହେଲି। ମୃତ୍ୟୁ ମୋ ସାମ୍ନାରେ ଠିଆ ହେଇଥିଲା। ଜନ୍ମ ହଉ ହଉ ମୋ ବାପା ମାଆଙ୍କଠୁ ମୁଁ ବହୁତ ଦୂରକୁ ଚାଲିଗଲି। ମୋ ନିଜ ମାମୁଁ ମୋତେ ମାରିବା ପାଇଁ ବସିଥିଲେ। ଗାଈ ଚରେଇଲି, ଗାଈ ଗୋବର ଉଠେଇଲି, ସବୁକିଛି କରିକିରି ମୁଁ ଗୋଟେ ଜାଗାରେ ପହଞ୍ଚିଲି। ତୋ ମୋ ଭିତରେ ପାର୍ଥକ୍ୟ କ'ଣ ଜାଣିଛୁ? ବାସ୍, ମୁଁ ସତ୍ୟର ସାଥ ଦେଲି ଆଉ ତୁ ମିଥ୍ୟାର ସାଥ ଦେଲୁ। ଯେଉଁ ମଣିଷଟା ମିଥ୍ୟାର ସାଥ ଦେଇଥାଏ, ସେ ଯେତେ ପାୱାରଫୁଲ୍ ହେଲେ ବି ଦିନେ ନା ଦିନେ ସେ ସତ୍ୟ ଆଗରେ ହାରିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ।